वेस्टर्न एकेडमी रे समस्त स्वागत। प्रिय विद्यार्थी बंधुगण, आज आम युक्त दुई द्वितीय बर्षर एजुकेशन सब्जेक्ट रोटा रही आपण मानकर गोपबंधु दास संपर्क गोपबंधु दास शिक्षा मत संपर्क आलोचना करूथिले। आमे गत क्लास रे मु किछि जीवनी संपर्क रे तथ्य रखिथिली। एही क्लास रे मध्य मु ताको आउ टिके पुनरावृत्ति करिबी, देखिबा जे से किभली भाव रे श्रमिक मानंक पई एक त्यागपूत जीवन प्रतिष्ठा करिथिले एवं ओडिया श्रमिक संघ मध्य गठन करिथिले। तेबे नीलगिरी, पुरी, कटक ओ मयूरभंज रो ए अंचल रे गोपबंधु विभिन्न समय रे ओकिलाती करिथिले। ओकिलाती करिबा समय रे गोपबंधु निजकु बृहत सामाजिक कार्य जथा घरपोड़ी, मलेरिया, होइजा ओ विशेष भाव रे आमे देखिबा बन्या समय रे दुर्गम लोकमानंकु से सेवा जगौथिले बा तांको सेवा रे से नियोकु नियोजित थिले। ये होची गोपबंधुंकर सेवा मनोवृत्तिर अन्यतम दिग। पुरी रे ओकिलाती करूथिबा समय रे 1909 मसीहा रे मात्र 19 जन छात्रंकु नै से प्रतिष्ठा करिथिले। सत्यवादीर बकुल वन रे एक मध्य इंग्राजी विद्यालय से कौन करथिले ना प्रतिष्ठा करथिले। सेतेबेले से प्रकार विद्यालय कु विशेष भाव रे कहा जाउथिला माइनर स्कूल मध्य कहा जाउथिला। 1916 मसीहा रे बिहार ओडिशा व्यवस्थापक सभार सभा सभ्य भाव रे निर्वाचित होइथिले के गोपबंधु दास। किंतु महात्मा गांधींकर असहयोग आंदोलन रे झास देई एही पदवीरु से कौन करथिले ना इस्तफा प्रदान करथिले। गोपबंधुंक उद्यम रे 1921 मसीहा रे महात्मा गांधी ओडिशा आसी कटक, साखी गोपाल, ब्रह्मपुर ओ अन्यान्य स्थान रे उत्कलीय जनतांकु उद्बोधन देथिले। उत्कल गौरव मधुसूदन दासंक पृष्ठपोषकता रे गठित होइथिबा उत्कल सम्मेलनी रे महात्मा गांधी भाग नै से स्वतंत्र ओडिशा प्रदेश गठन पई एवं ओडिया भाषा को एक स्वतंत्र भाषा रूपे पिला माने स्वीकार कराइबा उल्लेखनीय भूमिका ग्रहण करथिले। ए क्षेत्र रे किभली भाव रे इंग्रेज सरकारंकठु से स्वतंत्र ओडिया भाषा प्रदेश गठन हब ता पई उत्कल सम्मेलनी रे से अभिभाषण मध्य रखिथिले। ब्रिटिश सरकारंक विरुद्ध रे भारत रे स्वाधीनता आंदोलन करिबाकु गोपबंधु को हजारीबाग रे कारादंड भोग
କରିବାକୁ ହୋଇଥିଲା। ଏହି କାରାକକ୍ଷରେ ରହିବା ସମୟରେ ସେ ରଚନା କରିଥିଲେ ତାଙ୍କର ଅନନ୍ୟ ଅସାଧାରଣ ସାହିତ୍ୟ କୃତି କାରା କବିତା ଓ ବନ୍ଦୀର ଆତ୍ମକଥା। ଏ ଦୁଇଟି କୃତି ସେ ରଚନା କରିଛନ୍ତି। ଆହୁରି କୃତି ଅଛି, କିନ୍ତୁ ତମେ ସେ ବିଷୟରେ ମୁଁ ଭାବୁଛି ବିଶେଷ ନ ଜାଣିଲେ ବି ଚଳିବ। ଆମେ ଯେହେତୁ ଗୋପବନ୍ଧୁ ଦାସଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରୁଛେ। 1924 ମସିହାରେ କାରାଯୁକ୍ତ, ବିଶେଷ ଭାବରେ ସେ କାରା କ୍ଷମା କରିବେ, କାରାମୁକ୍ତ ହେବା ପରେ ସେ ଜାତୀୟ କଂଗ୍ରେସର ପ୍ରାଦେଶିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସଭାପତି ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଗୋପବନ୍ଧୁଙ୍କୁ ଉତ୍କଳମଣି ନାମରେ ସମ୍ବୋଧନ କରିଥିଲେ। ସେହିଦିନ ଠାରୁ ଗୋପବନ୍ଧୁ ଉତ୍କଳମଣି ନାମରେ ସୁପରିଚିତ। ମନେ ରଖିବ ପିଲାମାନେ, 1924 ମସିହାରେ ଯେତେବେଳେ ଗୋପବନ୍ଧୁ ଦାସ କାରାମୁକ୍ତ ହେଉଛନ୍ତି, ସେ କ'ଣ କେଉଁଥିରେ ଯୋଗ ଦେଉଛନ୍ତି ନା ଜାତୀୟ କଂଗ୍ରେସର ପ୍ରାଦେଶିକ ଉତ୍କଳ ସମ୍ମିଳନୀରେ ଯୋଗ ଦେଉଛନ୍ତି। ସେହି ଉତ୍କଳ ସମ୍ମିଳନୀର ସଭାପତି, ସେହି ଉତ୍କଳ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀର ସଭାପତି ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ମନେ ରଖିବ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ କାହାଠୁ ଉତ୍କଳମଣି ଉପାଧି ଗୋପବନ୍ଧୁ ପାଇଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଗୋପବନ୍ଧୁଙ୍କୁ ଉତ୍କଳମଣି ନାମରେ ସମ୍ବୋଧନ କରିଥିଲେ। ସେହି ଦିନ ଠାରୁ ଗୋପବନ୍ଧୁଙ୍କୁ ଉତ୍କଳମଣି ନାମରେ ପିଲାମାନେ ସୁପରିଚିତ ହେଲେ। 1928 ମସିହାରେ ଭାରତ ସେବକ ସମାଜର ଲାହୋର ଅଧିବେଶନରୁ ଫେରିବା ପରେ ସେ ଭୀଷଣ ଅସୁସ୍ଥ ହୋଇପଡ଼ିଲେ। 1928 ମସିହା ଜୁନ୍ ମାସ 17 ତାରିଖ ରବିବାର ସନ୍ଧ୍ୟା 7:25ରେ ତାଙ୍କର ପ୍ରିୟ ଭୂମି ସତ୍ୟବାଦୀ ଠାରେ ଉତ୍କଳମଣିଙ୍କର ମହାପ୍ରାୟଣ ହୋଇଥିଲା। ତାପରେ ଦେଖିବା, ଇଏ ଥିଲା ଉତ୍କଳମଣିଙ୍କ ଗୋପବନ୍ଧୁ ଦାସଙ୍କ ଜୀବନୀ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଜୀବନବ୍ୟାପୀ ଉତ୍କଳ ଜନସାଧାରଣଙ୍କ ପାଇଁ ଯେଉଁ ଅନନ୍ୟ ଅବଦାନ ଟେକି ଦେଇଥିଲେ ସେ ସମ୍ପର୍କରେ ଇଏ ଥିଲା ପିଲାମାନେ କ୍ଲାସ୍। ତେବେ ଆମେ ଦେଖିବା ଆଜି ତାଙ୍କର ଶିକ୍ଷା ଦର୍ଶନ ସମ୍ପର୍କରେ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ତାଙ୍କର ଜୀବନ ଦର୍ଶନର ଏକ ବିଶେଷ ସ୍ୱରୂପ ବା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଓଡ଼ିଶାର ସେ ସମୟରେ ଯେଉଁ ଉତ୍କଟ ଦାରିଦ୍ର୍ୟ ପ୍ରପୀଡ଼ିତ ଓଡ଼ିଶା, ଲୋକମାନଙ୍କ ଜୀବନର ମାନ ବୃଦ୍ଧି କରି ସେମାନଙ୍କୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଏବଂ ଭାରତୀୟ ସାଂସ୍କୃତିକ ଐତିହ୍ୟର ବିକାଶ ପାଇଁ ସେ ଏକ ପ୍ରଗତିଶୀଳ ଶିକ୍ଷାର ପରିକଳ୍ପନା କରିଥିଲେ। ଗୋପବନ୍ଧୁଙ୍କୁ ଶିକ୍ଷା ଦର୍ଶନ ଜଗତ ପ୍ରୀତି, ଜାତି ପ୍ରୀତି ଓ ମାନବ ପ୍ରୀତି ଉପରେ ମୁଖ୍ୟତଃ ପର୍ଯ୍ୟବେସିତ। ଶିକ୍ଷାର ଅର୍ଥ କ'ଣ ଦେଖିବା ଗୋପବନ୍ଧୁଙ୍କ ମତରେ। ଗୋପବନ୍ଧୁ ଶିକ୍ଷାର ବ୍ୟାପକ ଅର୍ଥରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତିତ୍ୱ।
ତାଙ୍କ ମତରେ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ପୁସ୍ତକଗତ ଶିକ୍ଷା ଆଦୌ ଶିକ୍ଷା ନୁହେଁ। ପ୍ରାଚୀନ ଭାରତର ଗୁରୁକୁଳାଶ୍ରମରେ ପ୍ରଦାନ କରାଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଆଗେଇବା ପାଇଁ ଶିକ୍ଷା ମଣିଷକୁ ବିଶେଷ ଭାବରେ ସାହାଯ୍ୟ କରେ। ତାହାର ଶାରୀରିକ ବଳ, ବୁଦ୍ଧିର ଉଦ୍ଭାବିକା ଶକ୍ତି ଏବଂ ସର୍ବୋପରି ବିରୁଦ୍ଧ ଆଚରଣ ସୃଷ୍ଟି କରିବା ପାଇଁ ଶିକ୍ଷା ଏକମାତ୍ର ଆୟୁଧ। ଶିକ୍ଷା ଜୀବନର ସର୍ବାଙ୍ଗୀନ ବିକାଶକୁ ହିଁ ବୁଝାଏ। ଇଏ ହେଉଛି ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ। ତାପରେ ଆମ୍ଭେ ଦେଖିବା ଯେ ବିଶିଷ୍ଟ ଦାର୍ଶନିକ ଗୋପବନ୍ଧୁ ଦାସଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ। ସେ କିଛି ସଂକ୍ଷିପ୍ତ ପଏଣ୍ଟସ ମାଧ୍ୟମରେ ସୂଚନା ଦେଉଛନ୍ତି, ସେ ତାହା କହୁଛି। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ, ତାଙ୍କର ପ୍ରଥମ ପଏଣ୍ଟ ହେଉଛି ପିଲାମାନେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ଶିକ୍ଷାର ଲକ୍ଷ୍ୟ କେବଳ ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶକୁ ବୁଝାଏ ନାହିଁ। ଯଦି ମାନସିକ ସ୍ତରରେ ବା ଜଣେ ଯଦି ସବୁ ବିଷୟ ଜାଣିଯାଇଛି, ତାର ପ୍ରାକ୍ଟିକାଲ ନଲେଜ ନାହିଁ, ତାହେଲେ ଆମେ ତାକୁ ଶିକ୍ଷାର ସର୍ବାଙ୍ଗୀନ ବିକାଶ ବୋଲି କହିପାରିବା ନାହିଁ। ପୁସ୍ତକରୁ ଆହରଣ କରାଯାଉଥିବା ତଥା ତଥ୍ୟ କେବଳ ବୌଦ୍ଧିକ ବିକାଶ ହୋଇଥାଏ। ଯଦି ଆମେ ଯାହା ପୁସ୍ତକରୁ ଯେଉଁ ଡାଟା କଲେକ୍ସନ୍ କରୁଛେ, ପୁସ୍ତକରୁ ଯାହା ଆମେ ଶିଖୁଛେ, ପୁସ୍ତକରୁ ଯାହା ବୁଝେ, ଏ କେବଳ ମାନସିକକୁ ବା ମନସ୍ତରକୁ ବା ଆମ ଇଣ୍ଟେଲିଜେଣ୍ଟ ପାୱାରକୁ ବଢ଼ଉଛି। କିନ୍ତୁ ଅଧିକନ୍ତୁ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ବୌଦ୍ଧିକ, ସାମାଜିକ ଓ ନୈତିକ ବିକାଶ କରିବା ଉଚିତ। ତା ଅର୍ଥ ଯେ ଆମେ ସମାଜରେ କିଭଳି ଭାବରେ ଜଣେ ଶିକ୍ଷିତ ବ୍ୟକ୍ତି ଭାବରେ ପରିଚିତ ହେବା, ଆମେ ଅର୍ଥନୈତିକ ସ୍ତରରେ କିଭଳି ଭାବରେ ଜଣେ ଶିକ୍ଷିତ ଭାବରେ ସୁଦୃଢ଼ ହେବା, ଆମେ ଶାରୀରିକ ଯତ୍ନ କିଭଳି ଭାବରେ ନେବା, ଜଣେ ଶିକ୍ଷିତ ବ୍ୟକ୍ତିର ଶାରୀରିକ ଅଙ୍ଗଭଙ୍ଗୀ କିଭଳି ହେବା, ତା ସହିତ ଆମର ନୈତିକ ବୁଦ୍ଧିବତ୍ତା, ଆମର ମୋରାଲ ନଲେଜ କିଭଳି ଭାବରେ ବିକାଶ ହେବ, ତାହା ପାଇଁ ମଧ୍ୟ ଶିକ୍ଷା ଦାୟୀ ବା ଶିକ୍ଷା ସେସବୁ ଦିଗରେ ମଧ୍ୟ ନିଜକୁ ଉତ୍ସର୍ଗୀକୃତ କରିବାର ଆବଶ୍ୟକତା ରହିଛି। ତାପରେ ଦେଖିବା ବିଶ୍ୱ ଜନୀନ ମାନବ ପ୍ରୀତିର ବିକାଶ, ଦ୍ୱିତୀୟ ପଏଣ୍ଟ। ଗୋପବନ୍ଧୁ ଦାସ ଶାନ୍ତି ଏବଂ ଅହିଂସାର ଅଗ୍ରଦୂତ ଏବଂ ମାନବିକତାର ପ୍ରଚାରକ ଥିଲେ। ଗୋପବନ୍ଧୁ ଦାସ ସବୁବେଳେ ଚାହୁଁଥିଲେ ଯେ କିଭଳି ଶାନ୍ତି ଏବଂ ସୌହାର୍ଦ୍ଦ୍ୟରେ ବା ଅହିଂସା ମାର୍ଗରେ ସେ ଜିନିଷଟି ସଫଳ ହେଉ। ଏବଂ ଗୋପବନ୍ଧୁ ଦାସ ଜଣେ ମାନବ ପ୍ରୀତି ବା ମାନବର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ, ଇଏ ହେଉଛି ତାଙ୍କର ଜୀବନ ଦର୍ଶନ। ତେଣୁ ଗୋପବନ୍ଧୁଙ୍କ ମତରେ ଶିକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଠାରେ ମାନବିକତାର ବୀଜ ରୋପଣ କରିବା ଉଚିତ। ଅର୍ଥାତ୍ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶରୀରରେ ବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମସ୍ତିଷ୍କରେ, ମନରେ ଗୋଟେ ମାନବିକତାର ଗୋଟେ ଦୟା କ୍ଷମା ଗୁଣ ଭରିବା ଆବଶ୍ୟକ। ଯେଉଁ ଶିକ୍ଷା ପରହିତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୃଦ୍ଧ କରେ ନାହିଁ, ତାହା ପ୍ରକୃତ ଶିକ୍ଷା ନୁହେଁ। ଯଦି ଜଣେ ଗୋଟେ ଶିକ୍ଷା ପରହିତ ପାଇଁ ବ୍ୟବହୃତ ହେଲା ନାହିଁ ବା ଯେଉଁ ଶିକ୍ଷା ପରହିତ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ନୁହେଁ ବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରାଏ ନାହିଁ, ତାହେଲେ ତାକୁ ଆମେ ପ୍ରକୃତ ଶିକ୍ଷା କହିପାରିବା ନାହିଁ। ତେବେ ଆଉ ଗୋଟେ ପଏଣ୍ଟସ ଦେଖିବା,
ସମାଜ ସେବା ମନୋଭାବ ସଞ୍ଚାର ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ହେଉଛି ପିଲାମାନେ ଗୋପବନ୍ଧୁଙ୍କ ମତରେ ଯେ ସମାଜ ସେବା ମନୋଭାବର ସଞ୍ଚାର। ସମାଜ ସେବା ଗୋପବନ୍ଧୁଙ୍କୁ ପ୍ରବର୍ତ୍ତିତ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। କଥାରେ ଅଛି ମଣିଷରେ ମଣିଷର ସେବା ହେଉଛି ଈଶ୍ୱରଙ୍କ ସେବା। ତେଣୁ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଠାରେ ଦଳପ୍ରୀତି ସହଯୋଗିତା ସ୍ୱାର୍ଥ ତ୍ୟାଗ ସହାନୁଭୂତି ଏବଂ ସହନଶୀଳତା ଆଦି ଗୁଣର ବିକାଶ କରିବା ଉଚିତ। ସମାଜ ସେବା ପାଇଁ ନିଜର ଜୀବନ ଉତ୍ସର୍ଗ କରିବା ପାଇଁ ସେ କଦାପି ପଛେଇ ନାହାନ୍ତି। ସାର୍ବଜନୀନ ଶିକ୍ଷା, ସାର୍ବଜନୀନ ଶିକ୍ଷା ତାଙ୍କ ମତରେ ଜାତି ଧର୍ମ ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ଦିଆଯିବା ଉଚିତ ବୋଲି ଗୋପବନ୍ଧୁ ଦାସ ଚିନ୍ତା କରୁଥିଲେ। ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜନ୍ମଜାତ ଅଧିକାର ବୋଲି ଗୋପବନ୍ଧୁ ଚିନ୍ତା କରୁଥିଲେ। ତେଣୁ ଗୋପବନ୍ଧୁଙ୍କ ମତରେ ଶିକ୍ଷା ସାର୍ବଜନୀନ ଏବଂ ଅବୈତନିକ ହେବା ଉଚିତ। ଗୋପବନ୍ଧୁ କ'ଣ କହୁଥିଲେ ନା ବିନା ପଇସାରେ ବା ବିନା ବେତନରେ ଶିକ୍ଷା ପ୍ରଦାନ କରାଯିବା ଉଚିତ, ଯାହାଫଳରେ ସମସ୍ତେ ଶିକ୍ଷା ଗ୍ରହଣ କରିପାରିବେ। ଶିକ୍ଷା ଧନୀମାନଙ୍କର ଏକ ଏକ ଚାଟିଆ ଅଧିକାର ହେବା ଉଚିତ ନୁହେଁ। ତେଣୁ ସମାଜର ପ୍ରତ୍ୟେକ ସ୍ତରର ଲୋକମାନେ ମଧ୍ୟରେ ଏ ଶିକ୍ଷା ସମର୍ପିତ ବା ତାଙ୍କ ଜୀବନ ଧାରଣ ପାଇଁ ଏହା ପ୍ରତିଷ୍ଠିତ ହେବା ଆବଶ୍ୟକ। ତାପରେ ହେଉଛି ତାପରେ ହେଉଛି ପିଲାମାନେ ଚରିତ୍ର ଗଠନ। ଗୋପବନ୍ଧୁ ଦାସଙ୍କର ମତରେ ଯେ ଶିକ୍ଷାର ଲକ୍ଷ୍ୟ ହେଉଛି ଚରିତ୍ର ଗଠନ। କଥାରେ ଆମେ ମାନେ ଶୁଣିଛେ ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ସୁତରାଂ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କ ଠାରେ ବିଭିନ୍ନ ଭଲ ଗୁଣ ଯଥା ସତ୍ୟବାଦିତା, ସାହାଯ୍ୟ ମନୋଭାବ, ସହାନୁଭୂତିତା, ସାଧୁତା ଇତ୍ୟାଦି ଗୁଣ ସବୁ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ବା ଏସବୁ ଗୁଣକୁ ଶିକ୍ଷା କିଭଳି ଭାବରେ ସୃଷ୍ଟି କରାଇବ, ଇଏ ହେଉଛି ଶିକ୍ଷାର ଦାୟିତ୍ୱ। ଉପରୋକ୍ତ ଗୁଣର ସୁବିକାଶ ବା ଗୋଟେ ବ୍ୟକ୍ତିତ୍ୱର ସୁବିକାଶ ଫଳରେ ଛାତ୍ରଛାତ୍ରୀମାନେ ଚରିତ୍ରବାନ ବା ଉତ୍ତମ ଚରିତ୍ର ହୋଇପାରିବେ। ତାପରେ ଦେଖିବା ଜାତୀୟତା ଭାବର ବିକାଶ। ତମାନେ 6 ନମ୍ବର ପଏଣ୍ଟ ଲେଖିବ ଜାତୀୟତା ଭାବର ବିକାଶ। କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦୋପି ଗରିଅସି, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼। ମାତୃଭୂମିକୁ ଭଲ ପାଉନଥିବା ବ୍ୟକ୍ତିକୁ କଦାପି ଶିକ୍ଷିତ ବ୍ୟକ୍ତି ଭାବରେ ବିବେଚନା କରାଯାଇ ପାରିବ ନାହିଁ। ଚରିତ୍ରର ଉନ୍ନତି, ଜାତୀୟ ଆତ୍ମାର ଅଭ୍ୟୁତ୍ଥାନ ଓ ଜାତୀୟ ଜୀବନର ସର୍ବାଙ୍ଗୀନ ବିକାଶ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଦେଖିବା 7ମ ପଏଣ୍ଟ।
ସପ୍ତମ ପଏଣ୍ଟ ହେଉଛି ଅନ୍ଧବିଶ୍ୱାସ ଏବଂ ଅସ୍ପୃଶ୍ୟତା ନିବାରଣ। ଇଏ ହେଉଛି ଆମ ଶିକ୍ଷାର ଲକ୍ଷ୍ୟ ବୋଲି ଗୋପବନ୍ଧୁ ଦାସ କହୁଛନ୍ତି। ଦେଖିବା ଯେ ଭାରତୀୟ ସମାଜ ବିଭିନ୍ନ ଅନ୍ଧବିଶ୍ୱାସ ଏବଂ ଅସ୍ପୃଶ୍ୟତାର ବିକାର ହୋଇ ଯୁଗେ ଯୁଗେ ଧରି ଅବହେଳିତ ହୋଇ ରହିଆସିଛି। ଏସବୁ ବିଷୟକୁ ଆମ ଭାରତୀୟ ସଂସ୍କୃତି ଅସ୍ପୃଶ୍ୟତା ବା ଜାତିଭେଦ ଏବଂ ଅନ୍ଧବିଶ୍ୱାସକୁ ଗୁରୁତ୍ୱ ଦେଇକି ଆଜି ଭିନ୍ନ ପର୍ଯ୍ୟାୟରେ ପହଞ୍ଚି ଉତ୍ତମ ଶିକ୍ଷାଦାନ ଦ୍ୱାରା ହିଁ ଲୋକମାନଙ୍କ ମନକୁ ଅନ୍ଧବିଶ୍ୱାସର ଦୂରୀକରଣ ସମ୍ଭବ ହୋଇପାରିବ। ତେଣୁ ଅନ୍ଧବିଶ୍ୱାସ ଏବଂ ଅସ୍ପୃଶ୍ୟତାର ନିରାକରଣ କରି ଦେଶ ଓ ଜାତିକୁ ପ୍ରଗତି ପଥରେ ଆଗେଇ ନେବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ଗୋପବନ୍ଧୁ ଦାସ କହୁଥିଲେ। ତାପରେ ଆଉ ବେଶୀ ନାହିଁ, ଆଉ ଦୁଇ ତିନୋଟି ପଏଣ୍ଟସ ଆମେ ଦେଖିବା। ଧୈର୍ଯ୍ୟ ଧରିକି ପିଲାମାନେ କ୍ଲାସ୍ କର, ଯଦି କିଛି ପ୍ରଶ୍ନ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖ। ଆମର ଗୋଟେ ପ୍ଲସ୍ ଟୁ ପିଲାଙ୍କ ପାଇଁ ଗୋଟେ ଗ୍ରୁପ୍ସ କରାହେଇଛି, ତମମାନେ ସେଥିରେ ଜଏନ୍ କରିପାରିବ, ତାହା ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଠିକ୍ ଅଛି। ଆଠ ନମ୍ବର ପଏଣ୍ଟ ହେଉଛି ଅର୍ଥନୈତିକ ଆତ୍ମ ପ୍ରତ୍ୟୟ ସୃଷ୍ଟି। ତାହେଲେ ଦେଖିବା ଯେଉଁ ଶିକ୍ଷା ବ୍ୟକ୍ତିକୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସମର୍ଥ କରାଏ ନାହିଁ ତାହା ପ୍ରକୃତ ଶିକ୍ଷା ନୁହେଁ। ଅର୍ଥାତ୍ ଯେଉଁ ଶିକ୍ଷା ନିଜକୁ କର୍ମ ନିଯୁକ୍ତି ପ୍ରଦାନ କରେ ନାହିଁ ତାକୁ ଆମେ ପ୍ରକୃତ ଶିକ୍ଷା ବା ଜୀବନ ପାଇଁ ଉପଯୁକ୍ତ ଶିକ୍ଷା କହିପାରିବା ନାହିଁ। ତତ୍କାଳୀନ ସମାଜରେ ଇଂରେଜୀ ଶିକ୍ଷା ପାଉଥିବା ବ୍ୟକ୍ତିମାନେ ପରାଙ୍ଗ ପୃଷ୍ଠ ହୋଇ ସମାଜକୁ ଶୋଷଣ କରୁଥିଲେ। ତେଣୁ ଗୋପବନ୍ଧୁଙ୍କ ମତରେ ଶିକ୍ଷା ଶ୍ରମଭିତ୍ତିକ ହେବା ଉଚିତ। ଭାରତର ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଭଳି ଶିକ୍ଷା ଓ ଶ୍ରମ ଏକ ସଙ୍ଗେ ଚାଲିବା ଉଚିତ। ଏହା ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିପାରିବ। ତାପରେ ଦେଖିବା ନଅ ନମ୍ବର ପଏଣ୍ଟ ସ୍ୱାଧୀନ ଚିନ୍ତାର ଉଦ୍ରେକ। ଗୋପବନ୍ଧୁ କହିଥିଲେ ଯେ ପରାଧୀନ ଭାରତରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାଧୀନତା ଲାଭ ହେବା ଉଚିତ। ଶିକ୍ଷା କୌଣସି ପ୍ରକାର ଶାସନ ଶିକୁଳିରେ ଆବଦ୍ଧ ହେବା ଉଚିତ ନୁହେଁ। ସ୍ୱାଧୀନ ମଣିଷ ହିଁ ପ୍ରକୃତ ମଣିଷ। ସରକାରୀ ଚାକିରି ପାଇବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ନୁହେଁ। ଏକ ନିର୍ଭୀକ ଏବଂ ସମ୍ପୂର୍ଣ୍ଣ ବିକଶିତ ମଣିଷ ସୃଷ୍ଟି କରିବା ଶିକ୍ଷାର ମୂଳ ଲକ୍ଷ୍ୟ ହେବା ଉଚିତ। ଆଧ୍ୟାତ୍ମିକତାର ବିକାଶ ଶେଷ ପଏଣ୍ଟସଟି। ଶିକ୍ଷା ମଣିଷକୁ ପିଲାମାନେ ପଶୁତୁଲ୍ୟ ନ କରି ଧର୍ମ ଓ ସାଧନା ପରାୟଣ କରିବାକୁ ଚେଷ୍ଟା କରେ। ଏହା ଶିକ୍ଷାର୍ଥୀ ମନ ମନ୍ଦିରରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉଚିତ। ଶିକ୍ଷା ଲାଭ କରି ବ୍ୟକ୍ତି ନିଜର ଆତ୍ମସମୀକ୍ଷା ଓ ଆତ୍ମନିରୀକ୍ଷଣ କରିବାକୁ ସମର୍ଥ ହୋଇପାରିବ। ଗୋପବନ୍ଧୁଙ୍କ ଭାଷାରେ
ଆତ୍ମନିରୀକ୍ଷଣ ମାଧ୍ୟମରେ ଆତ୍ମପଲବ୍ଧି ହିଁ ଈଶ୍ୱର ପ୍ରାପ୍ତି। ସୁତରାଂ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଅର୍ଦ୍ଧପଶୁ ସ୍ତରରୁ ଉନ୍ନୀତ କରି ଏବଂ ଦିବ୍ୟ ଭବ ଦିବ୍ୟ ଭଗବତ ପ୍ରେମ ଓ ଚେତନାର ଅଧିଷ୍ଠା କରିବା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ହେଉଛି ପ୍ରକୃତ ଶିକ୍ଷାର ଲକ୍ଷ୍ୟ। ତେଣୁ ଆଧ୍ୟାତ୍ମିକତା ସୃଷ୍ଟି କରିବା ହେଉଛି ଶିକ୍ଷାର ବା ଶିକ୍ଷିତ ବ୍ୟକ୍ତିର ଅନ୍ୟତମ ଲକ୍ଷ୍ୟ। ଆଜି କ୍ଲାସ୍ରେ ପିଲାମାନେ ଆଜି ଆମେ ଏତିକି ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ତୁମ୍ଭମାନଙ୍କୁ ମୁଁ ପାଠ୍ୟକ୍ରମ ସମ୍ପର୍କରେ ସୂଚନା ଦେବି। ଯଦି କ୍ଲାସ୍ଟି ଭଲ ଲାଗିଛି ତେବେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ନମସ୍କାର।